ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଦେଖିବା ବାଲେଶ୍ୱରରେ ଇମାମି ମନ୍ଦିର। ସମ୍ପୂର୍ଣ୍ଣ ମନ୍ଦିର ଦେଖେଇମି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସମସ୍ତେ ତ ପୁରୀରେ ଜଗନ୍ନାଥ ମନ୍ଦିର ଶୁଣିଛନ୍ତି, ଆଉ ଏକ ଓଡ଼ିଶାର ଜଗନ୍ନାଥ ମନ୍ଦିର ବାଲେଶ୍ୱରରେ ରେମୁଣା ଠାରେ ରହିଛି। ଏହି ମନ୍ଦିରଟି ବି ଦେଖିବା ପାଇଁ ଭାରି ସୁନ୍ଦର। ଆସନ୍ତୁ ସମ୍ପୂର୍ଣ୍ଣ ମନ୍ଦିର ବୁଲି ଦେଖିବା। ଆମେ ଏବେ ଭିତରକୁ ଯିବା। ଭିତରକୁ ପଶୁ ପଶୁ ଜଗନ୍ନାଥଙ୍କର ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଏଇଠି ଯେ ଭାଇ ଭଉଣୀମାନେ ଦୀପ ଜାଳିବେ। ଏଇଠାରେ ଗୋଟେ କୁଣ୍ଡ ଅଛି, ପଇସା ପକାଇ ପାରିବେ ଆପଣମାନେ। ଏଇ ଘରର ଯଦି ଆସୁଛନ୍ତି ଦୂରରେ ଆଶ୍ରୟ ନେଇପାରିବେ। ଏଇଟା ହେଉଛି ତାଙ୍କର ଯଜ୍ଞ ମଣ୍ଡପ। ଏବେ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଗଲାବେଳେ ମୋବାଇଲ ନେବ ନାହିଁ, ଫଟୋ ବି ଉଠେଇବ ନାହିଁ, ମନା ଅଛି। ଆମେ ତ ଏବେ ମନ୍ଦିର ଭିତର ଆଡ଼କୁ ଯାଉଛୁ। ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ରକୁ ଦର୍ଶନ କରିବା ପାଇଁ। ଏଇ ଫଟୋ ବି ମୁଁ ସେଠି ଉଠେଇ ନାହିଁ, ଏଇଟା କିଛି କ୍ଲିପ୍ ଫଟୋ। ଏଇଟା ଇଣ୍ଟରନେଟରୁ କିଛି ଉଠେଇଥିନି। ଏଇଟା ଆମର ସମ୍ପୂର୍ଣ୍ଣ ମନ୍ଦିର। ଏଇଠାରେ ପ୍ରଭୁ ଜଗନ୍ନାଥ ରହିଛନ୍ତି। ପୁରୀ ଭଳି ଏଇଟା ବି ଆଉ ଗୋଟିଏ ସୁନ୍ଦର ମନ୍ଦିର ଆମ ଓଡ଼ିଶାରେ ଅଛି। ଦେଖିବା ପାଇଁ ଯେମିତି ସୁନ୍ଦର, ତା ପରିବେଶ ଆହୁରି ସୁନ୍ଦର। ଆମେ ମହାପ୍ରଭୁକୁ ଦର୍ଶନ କରିସାରି ଆଉ କ'ଣ କ'ଣ ଏ ମନ୍ଦିରରେ ଅଛି ଆମେ ଟିକେ ବୁଲି ଆସିବା। ଦେଖନ୍ତୁ ମନ୍ଦିର ଚାରିକଡ଼େ ମୁଁ କ୍ୟାମେରାଟା ଘୁରଉଛି। ମନ୍ଦିର ପରିବେଶଟି କେତେ ସୁନ୍ଦର ଲାଗୁଛି। ଫୁଲ ଗଛ କେତେ ବଢ଼ିଆ ଗଛରେ ହିଁ ସଜେଇଛନ୍ତି, ଆଉ ପରିବେଶଟି ସଫା ରଖିଛନ୍ତି। ଦେଖିକି ଭଲ ଲାଗୁଛି। ଏଇଟା କେତେ ସୁନ୍ଦର ସେ ଗଢ଼ିଛନ୍ତି ମନ୍ଦିରଟିଏ, ଜଗନ୍ନାଥ ମନ୍ଦିରଟିଏ। ଆମେ ଏବେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଥିବା ଆଉ କିଛି ମନ୍ଦିର ଆମେ ବୁଲି ଦେଖେଇବା। ଏଇଟା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଚାରିକଡ଼େ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଚାରିକଡ଼େ ରହିଛି। କେତେ ଭଲ ଭଲ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି। ଆମେ ଏବେ ପ୍ରଥମେ ଆମ ଗଣେଶ ଠାକୁରଙ୍କ ପାଖକୁ ଯିବା। ଗଣେଶ ଠାକୁରକୁ ଦର୍ଶନ କରି ଆସିବା। ଦେଖନ୍ତୁ ଗଣପତି ବାବା ଏଠି ପୂଜା ପାଉଛନ୍ତି। ଗଣପତିକି ଆମେ ଦର୍ଶନ କରି ସାରିଲା ପରେ ଆମେ ଏବେ ମା ନା ହନୁମାନ ମନ୍ଦିରକୁ ଯିବା ବୋଧେ। ହଁ, ଆମେ ହନୁମାନଙ୍କୁ ମନ୍ଦିରକୁ ଯାଇ ଦର୍ଶନ କରି ସାରିଲା ପରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରୁଛି। ଏଟା ମା ଲକ୍ଷ୍ମୀଙ୍କର ମନ୍ଦିର। କେତେ ଭଲ ଦେଖାଯାଉଛି ମା ଲକ୍ଷ୍ମୀ। ଆଜି ଗୁରୁବାରରେ ଆମେ ଦର୍ଶନ କରିଛେ ମାତା ଲକ୍ଷ୍ମୀ କି। ଆଉ ଦେଖିବା ଆଉ କ'ଣ କ'ଣ ମନ୍ଦିର ଅଛି। ଏଟା ଆମେ ଶିବ ମନ୍ଦିର ଗୋଟେ ଆସିଲେ, ସେଇ ଜଗନ୍ନାଥଙ୍କ ପାଖରେ କାଶୀନାଥ ଟେମ୍ପୁଲ, ପ୍ରଭୁ ଶିବ ଶଙ୍କର। କେତେ ବଢ଼ିଆ ବି ମନ୍ଦିରଟା ସଜା ହେଇଛି ଚାରିକଡ଼େ, ଯିବାକୁ ବି ମନ କହୁନାହିଁ। ଏଟା ମା ବିମଳାଙ୍କର ମନ୍ଦିର। ଆମେ ମା ବିମଳାକୁ ଟିକେ ଦର୍ଶନ କରି ଆସିବା। ଏବେ ଯାଇ ମା ବିରଜାକୁ ଆମେ ଦର୍ଶନ କରୁଛେ। ମାଙ୍କର ବି ଦର୍ଶନ ଭଲରେ ହେଇଗଲା। ଆମେ ଏବେ ସବୁ ଦର୍ଶନ କରି ସାରିଲା ପରେ ଆମେ ପରିବେଶଟିକୁ ଟିକେ ଦେଖିବା କେମିତି ସଜା ହେଇଛି। ଦେଖନ୍ତୁ ପରିବେଶଟି କେତେ ସୁନ୍ଦର ଲାଗୁଛି। ଗଛ ଲତା ଭଳି ମୂର୍ତ୍ତି, ରାଧାକୃଷ୍ଣଙ୍କର ମୂର୍ତ୍ତି, ଆହୁରି କେତେ କ'ଣ ଅଛି। ଯଦି ଆପଣମାନେ ବୁଲିବାକୁ ଆସୁଛନ୍ତି ତାହେଲେ ବାଲେଶ୍ୱରଠୁ ସେ ରେମୁଣା ପାଖରେ ହିଁ ମନ୍ଦିର ଅଛି। ବହୁତ ସୁନ୍ଦର ମନ୍ଦିର।
ଆପଣମାନେ ଥରୁଟିଏ ବୁଲି ଯାଆନ୍ତୁ। ଆପଣଙ୍କୁ ଦେଖି ଏଇ ଜଗନ୍ନାଥ ମନ୍ଦିର ପୁରୀ ଭଳି ଅନୁଭବ ହେବ। ଆମ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଏତେ ସୁନ୍ଦର ଗଢ଼ିଛନ୍ତି, ଯିବା ପାଇଁ ମନ କରୁନାହିଁ। ଯଦି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବୁଲିବାକୁ ଆସୁଛନ୍ତି ତାହେଲେ ସକାଳ ଟାଇମ୍ ନହେଲେ ସନ୍ଧ୍ୟା ଟାଇମ୍ରୁ ଆସନ୍ତୁ। ଏଠାରେ ବହୁତ ଲୋକଙ୍କ ଭିଡ଼ ଦେଖିବାକୁ ମିଳିବ। ଯଦି ଅଲଗା ଟାଇମ୍ରୁ ଆସୁଛନ୍ତି ଟିକେ ଏତେ ଲୋକକୁ ଦେଖିବାକୁ ମିଳିବ ନାହିଁ। ଏଇ ସନ୍ଧ୍ୟା ଟାଇମ୍ଟାରେ ହିଁ ବହୁତ ଲୋକ ହୁଅନ୍ତି। ବହୁତ ଆଡ଼େ ଲୋକ ଆସି ଏହି ମନ୍ଦିରରେ ପ୍ରଭୁ ଜଗନ୍ନାଥକୁ ଦର୍ଶନ କରି ଯାଆନ୍ତି। ବୋଲି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏତେ ଭଲ ଲାଗିଲା, ଏତେ ସୁନ୍ଦର ଲାଗିଛି, ଯିବା ପାଇଁ ମନ କହୁନାହିଁ। ଥରୁଟିଏ ଭାଇ ଓ ଭଉଣୀ ମୋର ବଡ଼ମାନେ ଆସି ବୁଲି ଯାଆନ୍ତୁ ଏହି ମନ୍ଦିରକୁ। ଆପଣମାନଙ୍କୁ ବି ଆଶା କରୁଛି ଭଲ ଲାଗିବ ଏହି ମନ୍ଦିର ଦେଖି।